କୋଭିଡ୍ ମୃତକଙ୍କୁ ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଣ ହରାଇଥିବା ଲୋକଙ୍କୁ 4 ଲକ୍ଷ ଟଙ୍କା ଦିଆଯାଉ। 1 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ ଓ କେନ୍ଦ୍ର ସରକାର 3 ଲକ୍ଷ ଦେବେ। ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କା ଦେବାକୁ ପଦକ୍ଷେପ ନିଅନ୍ତୁ ଓ କେନ୍ଦ୍ର ସରକାର ଉପରେ ଚାପ ପକାନ୍ତୁ। ସେହିଭଳି ଅଣ୍ଡାମାଡ଼ ନେଇ ନରସିଂହ ମିଶ୍ର କହିଛନ୍ତି ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପ୍ରତିବାଦ କରିବାର ସମସ୍ତଙ୍କ ଅଧିକାର ରହିଛି, ଏହାକୁ ମୌଳିକ ଅଧିକାର ଭାବେ ନିଆଯାଇପାରେ। କୋଭିଡ୍ ମୃତକଙ୍କୁ ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଣ ହରାଇଥିବା ଲୋକଙ୍କୁ 4 ଲକ୍ଷ ଟଙ୍କା ଦିଆଯାଉ। 1 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ ଓ କେନ୍ଦ୍ର ସରକାର 3 ଲକ୍ଷ ଦେବେ। ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କା ଦେବାକୁ ପଦକ୍ଷେପ ନିଅନ୍ତୁ ଓ କେନ୍ଦ୍ର ସରକାର ଉପରେ ଚାପ ପକାନ୍ତୁ। ସେହିଭଳି ଅଣ୍ଡାମାଡ଼ ନେଇ ନରସିଂହ ମିଶ୍ର କହିଛନ୍ତି ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପ୍ରତିବାଦ କରିବାର ସମସ୍ତଙ୍କ ଅଧିକାର ରହିଛି, ଏହାକୁ ମୌଳିକ ଅଧିକାର ଭାବେ ନିଆଯାଇପାରେ।